ପ୍ରତ୍ୟେକ ବୁଥକୁ ଜଗିବୁ। ଏକ ତାରିଖଠୁ ବିଜେଡ଼ି ଯେଉଁ ପଇସା ବାଣ୍ଟିବେ ତାଙ୍କଠୁ ଟଙ୍କା ଛଡ଼େଇବୁ, ଗରିବ ଲୋକଙ୍କୁ ଖୁଆଇବୁ। ଆରେ ଏଇଆ ନା ନାହିଁ, ଆରେ ଟିକେ ମଲା ଭଳିଆ କ'ଣ କହୁଛ, ଆରେ ଏଇଆ ନା ନାହିଁ, ଆରେ ରେଡ଼ି ତ ମାଡ଼ି ଚାଲ। ବିଜେଡ଼ିର ଟଙ୍କା ବାଣ୍ଟିବାକୁ ଆପଣ ରଖିପାରିବେ ଭାବୁଛନ୍ତି? ଏ ଛଡ଼େଇ ନେଇଯିବୁ, ଏ ଟୋକାକୁ ଦେଖୁଛ, ଏ ସାବିଳିଆ ଟୋକାକୁ ଦେଖୁଛ, ଛଡ଼େଇ ନେଇଯିବୁ, ଛଡ଼େଇ ନେଇଯିବୁ। ଧାମନଗର ଉପନିର୍ବାଚନରେ କଂଗ୍ରେସର ଷ୍ଟାର ପ୍ରଚାରକ ଭାବରେ ଆଜି ମଙ୍ଗ ଧରିଛନ୍ତି ସୁରେଶ ରାଉତରାୟ, ତେବେ ଆମ ନିକଟରେ ଯୋଡ଼ି ହେଇଛନ୍ତି, ତାଙ୍କ ନିକଟରୁ ପ୍ରତିକ୍ରିୟା ଦେବା। ଦେଖନ୍ତୁ, ଇଏ ଉପନିର୍ବାଚନରେ କେମିତିକା ଦେଖୁଛନ୍ତି, ଜନମତ ଆପଣଙ୍କ ପାଇଁ କେମିତିକା ରହିଛି? ନା ଆମେ ଜିତିବୁ, ଏ ଲୋକଙ୍କର ମତ ପରିବର୍ତ୍ତନ। ନବୀନ ପଟ୍ଟନାୟକ 23 ବର୍ଷ ରହିଲା, କ'ଣ କରିଛି? ଗୋଟେ କମାରଶାଳ, କ୍ରୋମ, ବକ୍ସାଇଟ, କୋଇଲା, ଲୁହାପତ୍ର ସବୁ ବିକ୍ରି କରିଦେଲୁ, ସେଇ ପଇସା ଆଣିକି ବାଣ୍ଟୁଛୁ। ଏମ୍ ଏଲ୍ ଏ ମନ୍ତ୍ରୀ ଗୁଡ଼ାକ ଗଳି କଦିରେ ପଡ଼ିଛନ୍ତି, ପାଇଖାନାରେ ବସିଛନ୍ତି, ଆମରି ପଇସା ବାଣ୍ଟୁଛୁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରୁଛି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡେ ଦେଶଟାକୁ ବିକ୍ରି କରିଦେଲେ, ରାଜ୍ୟଟାକୁ ବିକ୍ରି କରିଦେଲେ, ଆମେ ଗୋଟେ ପରିବର୍ତ୍ତନ ଆରମ୍ଭ କରିବୁ। ତେଣୁ ଆମର ଯେଉଁ ବାବା ହରେକୃଷ୍ଣ, ସେଠି ଜଣେ ସାଧୁ ଲୋକ, ଭଲ ଲୋକ, ସରଳ ଲୋକ, ବିଶିଷ୍ଟ ଆଇନଜୀବୀ, ଲୋକମାନେ ଆମେ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ ସବୁ ଆମେ ପ୍ରତିଜ୍ଞା କରିଛୁ, ହାତରୁ ଖର୍ଚ୍ଚ କରି ପ୍ରତ୍ୟେକ ବୁଥକୁ ଜଗିବୁ। ଏକ ତାରିଖଠୁ ବିଜେଡ଼ି ଯେଉଁ ପଇସା ବାଣ୍ଟିବେ ତାଙ୍କଠୁ ଟଙ୍କା ଛଡ଼େଇବୁ, ଗରିବ ଲୋକଙ୍କୁ ଖୁଆଇବୁ। ଆରେ ଏଇଆ ନା ନାହିଁ, ଆରେ ଟିକେ ମଲା ଭଳିଆ କ'ଣ କହୁଛ, ଆରେ ଏଇଆ ନା ନାହିଁ, ଆରେ ରେଡ଼ି ତ ମାଡ଼ି ଚାଲ। ବିଜେଡ଼ିର ଟଙ୍କା ବାଣ୍ଟିବାକୁ ଆପଣ ରଖିପାରିବେ ଭାବୁଛନ୍ତି? ଏ ଛଡ଼େଇ ନେଇଯିବୁ, ଏ ଟୋକାକୁ ଦେଖୁଛ, ଏ ସାବିଳିଆ ଟୋକାକୁ ଦେଖୁଛ, ଛଡ଼େଇ ନେଇଯିବୁ, ଛଡ଼େଇ ନେଇଯିବୁ। ଆମେ 13,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବୁ ବୋଲି ମୁଁ ଆଶା ଦେଖୁଛି, ଲୋକ ମତଦାନ ନେଉଛି, ବଢ଼ିଆ ଭୋଟ ହେବ। ଆମ ବାବା କୃଷ୍ଣଙ୍କ ଚେହେରା ପାଇଛନ୍ତି କାଳିଆ କଲର୍, ସମସ୍ତେ ତାଙ୍କ ଆଡ଼େ ଏଇନା ଆଟ୍ରାକ୍ସନ୍, କୃଷ୍ଣଙ୍କ ଭଳିଆ ସରଳ ବ୍ୟବହାର, ସୁନ୍ଦର ବ୍ୟବହାର, ସହଜ କଥା, ନା ନାହିଁ ଭାଇ, ମାଡ଼ି ଚାଲ। ତେବେ ପ୍ରତିକ୍ରିୟା ଶୁଣୁଥିଲେ ସୁରେଶ ରାଉତରାୟ ଥିଲେ, ସେ ଆଜି ତିହିଡ଼ିରୁ ଷ୍ଟାର ପ୍ରଚାରକ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ତାଙ୍କର କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି କିଭଳି ଭାବରେ ଜନସମର୍ଥନ ତାଙ୍କ ପଟକୁ ଆଣିବେ। ତେବେ ଗୋଟିଏ ପଟେ ଅଭିଯୋଗ ହେଉଥିଲା କି ବିଜେଡ଼ି ବିଜେପି ଏବଂ ତା ଭିତରେ ଯେଉଁ ତାଙ୍କର ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଟକରାଟକରି ହେଉଥିଲା, ଚୌମୁଖୀ ଲଢ଼େଇ ଚାଲିଥିଲା ତାରି ଭିତରେ ଇଏ, ତେବେ ନିହାତି ଭାବରେ ଇଏ ଗୋଟିଏ ମଧ୍ୟ ଆଜି କଂଗ୍ରେସ ପାଇଁ ଗୋଟିଏ ବଳ ଯୋଗାଇବ, ଯେହେତୁ ଆଜି ଷ୍ଟାର ପ୍ରଚାରକ ଭାବରେ ଆଜି ସୁରେଶ ରାଉତରାୟ ଯୋଗ ଦେଇଛନ୍ତି ଏବଂ ତାଙ୍କର କର୍ମୀମାନେ ମଧ୍ୟ ଉତ୍ସାହିତ ଥିବାର ଦେଖାଦେଇଛି। ତିହିଡ଼ିରୁ ତାପସଙ୍କ ସହିତ ସଞ୍ଜୟ କୁମାର, ଅର୍ଗସ୍ ନ୍ୟୁଜ୍।